କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଡ଼ିଆଠାରେ ବିଜେଡ଼ି ପକ୍ଷରୁ ଏକ ପ୍ରଚାର ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୋରାପୁଟ ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକକା ଏବଂ ଲକ୍ଷ୍ମୀପୁର ବିଧାନସଭା ପ୍ରାର୍ଥୀ ପ୍ରଭୁ ଜାନିଙ୍କ ସମେତ ବହୁ କର୍ମୀ ଯୋଗଦେଇ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ଭାବେ ପ୍ରଭୁ ଜାନିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଲୋକସଭା ପାଇଁ କୌଶଲ୍ୟା ହିକକାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଗଢ଼ିବାରେ ସମସ୍ତ କର୍ମୀ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଉଭୟ ପ୍ରାର୍ଥୀ। ଲକ୍ଷ୍ମୀପୁରରୁ ପାତ୍ର ପିଲାଣ୍ଡିଙ୍କ ରିପୋର୍ଟ, News 27 ଓଡ଼ିଶା। ନମସ୍କାର ଜଣାଉଛି, ନମସ୍କାର ବନ୍ଧୁଗଣ। ଆପଣ ମାନେ ଜାଣିଥିବେ, ଆପଣ ମାନେ ଯଦି ଓଡ଼ିଶା ରାଜ୍ୟର ରାଜନୀତି ଇତିହାସ ପୃଷ୍ଠ ଅବଲମ୍ବନରେ 20 ବର୍ଷ ତଳକୁ ଫେରନ୍ତୁ, ସେତେବେଳେ ଆମ ଓଡ଼ିଶା ରାଜ୍ୟରେ ଶାସନ କରୁଥିଲା କଂଗ୍ରେସ ସରକାର ଦୀର୍ଘ 50 ବର୍ଷ ଶାସନ କଲା, କିନ୍ତୁ ସେ ଶାସନ ବଦଳରେ ଆମମାନଙ୍କୁ ଶୋଷଣ କଲା, ଲୁଟ କଲା। ବନ୍ଧୁଗଣ, ଭାରତୀୟ ବ୍ୟାଙ୍କରେ ଟଙ୍କା ରଖିବା ବଦଳରେ ସିଲଚର ଲ୍ୟାଣ୍ଡରେ ଟଙ୍କା ରଖିଲା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଯେତେବେଳେ କଂଗ୍ରେସ ସରକାର ଆପଣମାନଙ୍କୁ ଓଡ଼ିଶା ରାଜ୍ୟକୁ ଶାସନ କରିଥିଲା, ସେତେବେଳେ ଆମ ଓଡ଼ିଶାରେ ବସବାସ କରୁଥିବା ଦୁଃଖୀ ଦରିଦ୍ର ଗରିବ ମୟମଣ୍ଡିଆ ସେମାନେ କେବଳ ଅପିଲ କରିବେ, ଆମର ଦୁଇଟା ପ୍ରାର୍ଥୀ ନାଁ ଧରିବେ, ଭୋଟ ଦେବା ପାଇଁ ସଂଘ ଚିହ୍ନରେ କହିବେ, ତାଠୁ ଅତି କିଛି କରେ। ଏ ପରିପକ୍ଷେ ମୁଁ ବନ୍ଧୁଗଣ ଜିଲ୍ଲା ପରିଷଦ ଘର ପାତ୍ରଙ୍କୁ ଅନୁରୋଧ କରିବେ, ସେ ସଂପୂର୍ଣ୍ଣ